ବଲାଙ୍ଗୀର ଜିଲ୍ଲା ଦେଓଗାଁ ଅନ୍ତର୍ଗତ ଜରାସିଂହା ଗ୍ରାମରେ ହତ୍ୟାକାଣ୍ଡ। ଦୁଇ ପରିବାର ମଧ୍ୟରେ ସଂଘର୍ଷରେ ଦୁଇ ମୃତ, ଦୁଇ ଗୁରୁତର ହୋଇଛନ୍ତି। ଦୁଇ ମୃତକ ହେଲେ ଶ୍ରୀପତି ଭେସ୍ରା ଏବଂ ଧନମତ ରାଉତ। ଦୁଇ ଗୁରୁତର ବ୍ୟକ୍ତିଙ୍କୁ ବଲାଙ୍ଗୀର ଭୀମଭୋଇ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗାଈ ଚରାଇବା ଓ ଜମିକୁ ପାଣି ନେବାକୁ କେନ୍ଦ୍ର କରି ହତ୍ୟାକାଣ୍ଡ କରାଯାଇଥିବା ସୂଚନା ମିଳିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ବଲାଙ୍ଗୀର ଫୋନ୍ ଲାଇନ୍ରେ ଯୋଡ଼ିଥିବା ପ୍ରତିନିଧି ରାଧାକୃଷ୍ଣ ଅଛନ୍ତି। ରାଧାକୃଷ୍ଣ, ପୁରା ଅପଡେଟ୍ କ'ଣ ରହୁଛି ଏବଂ ପୋଲିସ ସେଠାରେ ପହଞ୍ଚିଲାଣି? ଯଦି ପୋଲିସ ପହଞ୍ଚିଲା, ତାର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି? ଦେଖନ୍ତୁ, ଗତକାଲି ରାତିର ଘଟଣା ଏଇଟା, ଗୋଟେ ଛେଳି ଚୋରାଇବା ଓ ତାମାନେ ଜମି ବିବାଦକୁ ନେଇ ଗୋଟେ ଗୋଷ୍ଠୀ ସଂଘର୍ଷ ଘଟିଛି ଏବଂ ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଆଉ ଦୁଇ ଜଣ ଗୁରୁତର ଅବସ୍ଥା ତାକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାସ୍ଥଳରେ ଏବେ ଏସ୍ପି ନିଜେ ଯାଇ ତଦାରଖ କରୁଛନ୍ତି ଏବଂ ଗୋଟେ ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ କରାଯାଇଛି ସେଇ ଗାଁରେ। ତେବେ ଯାହା ସୂଚନା ମଧ୍ୟ ରହିଛି, ଦୁଇ ମୃତ, ଦୁଇ ଗୁରୁତର, ଯେଉଁ ଦୁଇ ଗୁରୁତର ଅଛନ୍ତି ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟପୂର୍ଣ୍ଣ ରହିଛି। ତାଙ୍କର ବି ତାମାନେ ସେମାନଙ୍କୁ ଆହୁରି ଉଚ୍ଚ ଚିକିତ୍ସା ପାଇଁ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ଆମର ଧାରୁଆ ଅସ୍ତ୍ରରେ ଆଘାତ ଲାଗିଛି। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ ଆମର ଯୋଉ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିଶ୍ୱ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ରାଧାକୃଷ୍ଣ ଆପଣଙ୍କ ସମସ୍ତ ସୂଚନା ପାଇଁ।